ହୁଁ ଭାଇମାନେ ଦେଖନ୍ତୁ ଆଜି ମୁଁ ଆମ ଘର ପାଖର ଫୁଲ ଗଛରୁ କିଛି ଫୁଲ ତୋଳୁଛି। ଫୁଲ ତୋଳିବାର କାରଣ ଆପଣମାନେ ବୋଧେ ଜାଣିନଥିବେ, ମୁଁ କହିଦେଉଛି। ଏଇଟା ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପୁରା ବ୍ୟକ୍ତିମାନେ ସମସ୍ତେ ଦେଖନ୍ତୁ। ଏଇଟା ଓଡ଼ିଶାର ଯଦି ଭାଇରାଲ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଏ ଫୁଲ ତୋଳିବାର କାରଣ ଏହିକି ଯେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ସଦସ୍ୟମାନେ ଡ୍ରେସ୍ ନ ପିନ୍ଧି ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଦ ତଳେ ପୁଷ୍ପ ଅର୍ପଣ କରାଯିବ। ସେଥିପାଇଁ ମୁଁ ଠାକୁରଙ୍କୁ ଆଜି ମୁଁ ପୁଷ୍ପ ଦେଇନି, କିନ୍ତୁ ମୋ ଡ୍ରାଇଭରମାନଙ୍କର ପାଦ ତଳେ ପୁଷ୍ପ ଦିଆଯିବ। କାରଣ ଏଇ ପୁଷ୍ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଯେମିତି ଭାଇମାନେ ଦୟାକରି ଆଉ ଡ୍ରେସ୍ ଡ୍ୟୁଟି ସମୟରେ ଡ୍ରେସ୍ ପିନ୍ଧିକି ଡ୍ୟୁଟି କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।